ଜୟ ଜଗନ୍ନାଥ ଓଡ଼ିଶାବାସୀ। ଖରା ସିଜନ୍ ଆସିବା କ୍ଷଣି ସେଇ ଗୋଟିଏ ଘଟଣା ବାରମ୍ବାର ଆମ ଓଡ଼ିଶାରେ ଦେଖିବାକୁ ମିଳୁଛି। ଚାଲନ୍ତୁ, ପ୍ରଥମେ ସେଇ ଘଟଣାଟି ଉପରେ ନଜର ପକାଇବା। ସାବଧାନ! ଓଡ଼ିଶାରେ ମାତିଛନ୍ତି ଏବେ ପିଲା ଚୋର। ଛୋଟ ପିଲାଙ୍କ ସହିତ ଖେଳିବା ଓ ଖାଇବା ଲୋଭ ଦେଖାଇ ଛୋଟ ପିଲାଙ୍କୁ ଚୋରି କରୁଛନ୍ତି ଏହି ଚୋର। ଓଡ଼ିଶାରୁ ପିଲା ଚୋରି କରୁଛନ୍ତି, ବିହାରରେ ବିକୁଛନ୍ତି। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଛି ଏ ପିଲା ଚୋର। ଏଇ ଘଟଣାଟି ଘଟିଛି ପୁଣି ଆମ ରାଜ୍ୟ ସରକାରଙ୍କ ନିଜ ଜିଲ୍ଲାରେ। ଖବର ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଡିଆରପି କଲୋନୀ 1ରୁ ଟୁନା ବେହେରାଙ୍କ ଘର ଭିତରେ ପଶି ଏକ 4 ବର୍ଷ ବୟସର ନାବାଳକକୁ ଟେକି ନେଉଯାଇଥିବା ସମୟରେ ସେହି କଲୋନୀର କିଛି ଯୁବକମାନଙ୍କ ନଜରରେ ପଡ଼ିଥିଲା ଏହି ପିଲା ଚୋର। ଓଡ଼ିଶାର ସମସ୍ତ ମା ବାପାଙ୍କୁ ମୋର ଅନୁରୋଧ, ଆପଣଙ୍କ ଛୁଆ କୁଆଡ଼େ ଯାଇଛି, କ'ଣ କରୁଛି, ଘରକୁ ଫେରିଲା ନା ନାହିଁ, ତା ଉପରେ ନଜର ରଖନ୍ତୁ ଆଉ ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଲୋକଙ୍କୁ ସଚେତନ କରନ୍ତୁ। ଜୟ ଜଗନ୍ନାଥ।